ପୁରୀ ଆସିଛ ଆଉ ସମୁଦ୍ରରେ ଗାଧେଇବନି, ଏମିତି ତ ହବନି। ଭୋର 5ରୁ ବୋଉ ଉଠେଇଦେଲା, କହିଲେ ଚାଲ ଯିବା ସମୁଦ୍ର କୂଳ, ତ ବାପା ଉଠୁନା। ଆଜି ଆମେ ପହଞ୍ଚିଗଲୁ, କାହିଁକି ନା ଆମ ରୁମ୍ ଯୋଉଠୁ ନେଇଛୁ 100 ମିଟର ହିଁ ସମୁଦ୍ର କୂଳ ଥିଲା। ଏଠି ବୋଉ ଚାଲିଗଲା ଗାଧେଇବା ପାଇଁ। ମୁଁ କହିଲି ବେଶୀ ଦୂରକୁ ଯାନି, ବାପା ଆସିନାହାନ୍ତି। ତାପରେ ମୁଁ ଅଧା ଅଧି ଗାଧେଇଲି, ସେ ପୁରା ଗାଧେଇଲା। ତ ଆମେ ଏବେ ରୁମ୍କୁ ଫେରିଲୁ। ତ ରୁମ୍ରେ ଆସିକି ଚେକ୍ ଆଉଟ୍ କରିନେଲୁ ଫ୍ରେଶ୍ ହେଇକି। ଦେନ୍ ଚାଲିଲୁ ଷ୍ଟେସନରେ କିଛି ସ୍ନାକ୍ସ କିଣିକି ଟ୍ରେନରେ ବସିଲୁ। ଟ୍ରେନରେ ବିକିବା ପାଇଁ ଆସିଥିଲା ଏଇ ଚାଟ୍ଟା ଖାଇଲୁ। ଏଇ ଯୋଉ ସିଙ୍ଗଡ଼ାଟା ଆସିଥିଲା ନା, ଛୋଟ ଛୋଟ ସିଙ୍ଗଡ଼ା, ବହୁତ ଟେଷ୍ଟି ଥିଲା, କେବେ ଟ୍ରାଏ କରି। ଦେନ୍ ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିକି ଅଟୋ ଠିକ୍ କରିକି ଆମେ ରୁମ୍କୁ ଆସିଲୁ। ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଥିଲୁ, ତ କ'ଣ ଖାଇବା ମା ଝିଅ ଆମେ ଦହି ମୁଢ଼ି ଖାଇଦେଲୁ। ତାପରେ ମୁଁ ଟିକେ ଶୋଇଯାଇଥିଲି। ବୋଉ ତାର ରୋଷେଇ କରିକି ରଖିଦେଇଥିଲା ଦ୍ୱିପହର ପାଇଁ। ତ ବୋଉ ରହିଲେ ନା କିଛି ଟେନସନ୍ ନାହିଁ ଖାଇବା ପିଇବାରେ। ଇଭିନିଂରେ ବରା ଚପ୍ ତରକାରୀ ଆସିଥିଲା, ଟିକେ ଖାଇକି ମୁଁ ଚାଲିଲି ପରିବା ମାର୍କେଟ। ଏଇ ପରିବା ମାର୍କେଟର ସବୁ ପରିବାକୁ ଛାଡ଼, ଏଇ ବାଇଗଣଟା କେତେ ବଡ଼ ଦେଖ, ମୋ ହାତରେ ଧରୁନଥିଲା। ସେଥିରେ ହେଇଥିଲା ପରଟା ଭଜା ସମସ୍ତଙ୍କ ପାଇଁ, ବାକି ମୁଁ ଖାଇଥିଲି ମୁଢ଼ି, କାହିଁକିନା ମୁଢ଼ି ମୋର ବହୁତ ପସନ୍ଦ ଆଉ ମୋ ବାଲେଶ୍ୱରିଆ। ତ ବୋଉ ମୋତେ ସବୁ